ଜୟ ଜଗନ୍ନାଥ ସାଙ୍ଗମାନେ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଏକ ଇଣ୍ଟରେଷ୍ଟିଂ ଭିଡିଓ। ଆପଣମାନେ ଜାଣିଛନ୍ତି ତ ଗାଁ ଗହଳିରେ ଶସ୍ତା ସୁନ୍ଦର ମଜବୁତ ଯେମିତି କମ ବଜେଟରେ ଡିଜାଇନ ବ୍ଲାଉଜ ସିଲେଇ କରିବା। ଆସନ୍ତୁ ଆଜି ଡିଜାଇନ ବ୍ଲାଉଜ ଗାଁ ଗହଳିରେ ତ ସମସ୍ତେ ଡିଜାଇନ ବ୍ଲାଉଜ ବି ପିନ୍ଧନ୍ତି, ତ ଡିଜାଇନ ବ୍ଲାଉଜର କଟିଂ କରିବା, ଶସ୍ତାରେ କେମିତି ସିଲେଇ କରିବା। ତ ଲାଇକ୍ କମେଣ୍ଟ ସେୟାର କରିବା ଭୁଲିବନି। ଆସନ୍ତୁ କଟିଂ ପ୍ରୋସେସ ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ये तो लो क्वालिटी ब्लाउज पीस कौन ना आ प्राइस हूँ 35 टଙ୍କା। तो याको सस्ता सुंदर डिजाइन बनैना आसନ୍ତୁ ଦେଖିବା। तो देखନ୍ତୁ ए कटिंग स्टार्ट करिए। आसନ୍ତୁ ସାଙ୍ଗମାନେ कटिंग କରିବା स्टार्ट କରିବା। आ कौन एटा 36 साइज रो ब्लाउज कटिंग କରିବା। तो लंबा ने भी 14, कांधा ने भी 6, शोल्डर ने भी 6, काख सेट में भी 6 इंच भी सामने बढ़ेगा। आ अंटा ने भी 9.5 आग पट कटिंग अंका अंका ने भी 7 डबल कटिंग बनेगा। 4 कप कार छोट अच्छे कार बड़ अच्छे सामने। तो मुझे बड़ कप ने भी कपड़ा हवा देखो कौन मैंने 36 साइज रो ब्लाउज ना हाथ ना हाथ शॉर्ट हाथ करिए। चार इंच पट्टी ये पाट देंगे। सामने 36 साइज रो मार्किंग हो गला। तो एबे कटिंग स्टार्ट करिए। देखो सामने 36 साइज रो ब्लाउज मीट्रिकिया कपड़ा हेले बराबर आसे, किंतु कौन करिया ना कस्टमर मान को दउछंदी 35 टका ब्लाउज कपड़ा कौन करिए। तो भी सिलिया पड़िया ना, तो सेति भाई हम आता देखी चाहिए कटिंग करवा पड़ती। सामने ये तो 36 साइज रो ब्लाउज रो हैंड हेबनी, तो आपको मु जॉइंट करनी पड़े। सामने एपड़े एपड़े जॉइंट करिया पड़े सिलेला। सामने तो कटिंग प्रोसेस सरीगला। तो एबे सिलाई स्टार्ट करिया। आसନ୍ତୁ देखिए। आसନ୍ତୁ सामने सिलाई प्रोसेस स्टार्ट करिया। सामने करेंट तो हमर याड पळैसी, तो फिर भी सिलाई करसी। वीडियो टोटली बंद करिबेनी, देखिए। आसନ୍ତୁ कप जॉइंट करिया।
ସାଙ୍ଗମାନେ ଏବେ ଗୋଟେ କପ୍ ହେଇଗଲା, ଆଉ ଗୋଟେ କପ୍ ବନେଇବି। ଦେଖନ୍ତୁ କଣ ପାଇଁ ନା ଆମର ତ ଏପଟେ କରେଣ୍ଟ ବାର ବାର ଯାଉଛି, ମୁଁ ଭିଡିଓ ବି ଭଲ ଆସେ ବନେଇ ପାରୁନି। ସାଙ୍ଗମାନେ କଣ କରି ଦେଖନ୍ତୁ ସାଙ୍ଗମାନେ ଗୋଟେ କପ୍ ତ ହେଇଗଲା, ଆଉ ଗୋଟେ କପ୍ ଷ୍ଟାର୍ଟ କରୁଛୁ। ମୁଁ ସାଙ୍ଗମାନେ ମୋର ମୋଟର ଏଇ ଚଲେଇବାର ଅଭ୍ୟାସ, ତ ମୁଁ ଗୋଡରେ ଚଲଉଛି। କଣ ପାଇଁ ନା କରେଣ୍ଟ ଇସ୍ୟୁ ଅଛି, ତ କରେଣ୍ଟ ବାର ବାର କଟୁଛି, ସେଥିପାଇଁ ମୁଁ ଗୋଡରେ ଚଲଉଛି। ସାଙ୍ଗମାନେ ଡବଲ କଟୋରୀ ହେଇଗଲା, ଦିଟା ଯାକ ଏବେ 4 ଇଞ୍ଚ ଚାପିଟି ସିଲେଇ। ଦେଖନ୍ତୁ କଟୋରୀ ଦେଖନ୍ତୁ କେତେ ସାଇଜ ଆଉ ଫିନିସିଂ ଆସିଛି। 36 ସାଇଜ ର କଟୋରୀ ଇଏ। ସାଙ୍ଗମାନେ ଇଏ ତ 4 ଇଞ୍ଚିଆ ପଟି ଦେଖନ୍ତୁ ଆପଣ ମାନେ। ତ ମୁଁ ଏଥିରେ ଡବଲ କପଡା ହିଁ ଢାଳେ। କଣ ପାଇଁ ନା ଟିକେ ସମୟ ଯିବ ପିନ୍ଧିବା ପାଇଁ, ଭଲ ବି ଲାଗିବ। ମତେ ସିଲେଇବାକୁ ବି ଭଲ ଲାଗିବ, ସେଥିପାଇଁ ଆରେ ମୁଁ ଡବଲ କପଡା ହିଁ ଢାଳେ। ଦେଖନ୍ତୁ ଆର ଡବଲ କପଡା ଢାଳିବି। ଦେଖନ୍ତୁ ସାଙ୍ଗମାନେ ସିଲେଇ କେମିତି ଫିନିସିଂ ଆସିବ। ଦେଖନ୍ତୁ ସାଙ୍ଗମାନେ 4 ଇଞ୍ଚ ଏପଟେ ରେଡି। ଦେଖନ୍ତୁ କେତେ ଫିନିସିଂ ଆସିଛି। ସାଙ୍ଗମାନେ ଦେଖନ୍ତୁ ଏବେ ପଛପଟ ପାଇପିଂ ଦେଇ ତାପରେ ଜଏନ୍ କରିବି। ମୁଁ କପଡାରେ ହିଁ ପାଇପିଂ ଦିଏ ସାଙ୍ଗମାନେ, ବ୍ଲାଉଜ କପଡାରେ ହିଁ। ତ ମୁଁ ବ୍ଲାଉଜ କପଡାରେ ହିଁ ପାଇପିଂ ଦେବି। ହଁ ପୁଣି ଡିଜାଇନ ବନେଇବି। ସାଙ୍ଗମାନେ ଦେଖନ୍ତୁ ଆମେ ଗୋଲେଇରେ ଯେତେବେଳେ କପଡା ଦେବା ପାଇପିଂ କପଡା, ତ ଏମିତି କୁଞ୍ଚ କୁଞ୍ଚ ରଖିଲେ ହିଁ ଫିନିସିଂ ଆସିବ। ଦେଖନ୍ତୁ ସାଙ୍ଗମାନେ ଏମିତି କୁଞ୍ଚ ରଖି ସିଲେଇ କରିବା ଏମିତି, ତ ପୁରା ଫିନିସିଂ ଆସିବ। ଆପଣ ମାନଙ୍କୁ ମୁଁ ସିଲେଇ ସାରିଲେ ଦେଖେଇବି କେତିକି ଫିନିସିଂ ଆସିଛି। ଏମିତି କୁଚ କୁଚ ରଖିବେ, ତ ପଲଟି କଲା ଆସି ପୁରା ଫିନିସିଂ ଆସିବ। ନହେଲେ କେଚେ କେଚେ କପଡା ହେଇଯିବ, ବ୍ଲାଉଜ ର କିଛି ଫିନିସିଂ ଦିଶିବନି ପଛପଟେ।
କପଡା ତ କମ ପଡୁଛି, ସେଥିପାଇଁ ମତେ ସର୍ଟେଜ ରେ ପାଇପିଂ ଦେବାକୁ ପଡୁଛି ସାଙ୍ଗମାନେ। ଡୋରି ତ କରିବା ପାଇଁ ଆରେ ହବନି ବନେଇବା ପାଇଁ। ଆ ଟିକେ ଟିକେ କଟ କରିଦବ। ତ ପାଇପିଂ ମୋଡିବା ପାଇଁ ଆମକୁ ସହଜ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଏମିତି ପଛପଟ ପାଇପିଂ ଦେଇ ସିଲେଇ କରିବା। ଦେଖନ୍ତୁ ସାଙ୍ଗମାନେ, କେମିତି କେତେ ଫିନିସିଂ ଆସିଛି। ଭଲସେ ସିଲେଇବା ପାଇଁ ଚେଷ୍ଟା କରିବେ ତ ଏତେ ଫିନିସିଂ ଆସିବ, ଆଉ ପାଇପିଂ ବି ସୁନ୍ଦର ଦିଶିବ। ଦେଖନ୍ତୁ ସାଙ୍ଗମାନେ, ପଛପଟ କେମିତି ସାଇଜ ହେଇଛି, ପାଇପିଂ ଦେଇଥିଲି। ଦେଖନ୍ତୁ ଆପଣ ମାନେ ବି ଏମିତି ପାଇପିଂ ଦେଲେ ବ୍ଲାଉଜ ପୁରା ପରଫେକ୍ଟ ଆସିବ, ସୁନ୍ଦର ବି ଲାଗିବ। ସାଙ୍ଗମାନେ, ଆପଣ ମାନେ ତ ଜାଣିଛନ୍ତି ପଛପଟେ ହାଫ ଇଞ୍ଚ ପାଇପିଂ ଦେବି। ଦେଖନ୍ତୁ ଦେଲେ ପଛପଟର ବରାବର ପିନ୍ଧିବା ପାଇଁ ଭଲ ଲାଗିବ। ଦେଖନ୍ତୁ ପାଇପିଂ ଦି ପଟ ଯାକ ଦେଇଦେଲି, ପୁଣି ଦେବି ପଛପଟେ। ସାଙ୍ଗମାନେ, ଆର ମୁଁ ଡିଜାଇନ ବନେଇବି, ତ ମତେ ରେଡ କପଡା ଆଣି ସୁଟ ହବ, ତ ମୁଁ ରେଡ କପଡା ହିଁ ନେବି। ଦେଖନ୍ତୁ ୟାକୁ ମୁଁ ଏମିତି କଟିଂ କରିବି, ପୁଣି ଇଞ୍ଚି କି 1.5 ଇଞ୍ଚ ମାପରେ ମୁଁ କଟିଂ କରିବି। କଟିଂ ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ये कपड़ा जो ମୁଁ କାଟିଲି ବ୍ଲାଉଜ ର ଡିଜାଇନ ବନେଇବା ପାଇଁ, ତ ଏମିତି କପଡା ଇଞ୍ଚି 1.5 ଇଞ୍ଚ ଟାଇପ ରେ କାଟିବେ, ପୁଣି ଏ ଫୋଲ୍ଡ କରିକିରି ତ୍ରିକୋଣ କରିକିରି ବ୍ଲାଉଜ ରେ ଡିଜାଇନ। ଦେଖନ୍ତୁ ସାଙ୍ଗମାନେ, ଏମିତି ହିଁ ଲାଇନ ରେ ବସେଇ ପଛପଟ ଟା କମ୍ପ୍ଲିଟ କରିବେ। ସାଙ୍ଗମାନେ ଦେଖନ୍ତୁ, ଏ ବ୍ଲାଉଜ ରେ କମ୍ପ୍ଲିଟ ହେଇଗଲା, ପୁଣି ଆଉ ଲେସ୍ ଢାଳିବି। ଦେଖନ୍ତୁ ସାଙ୍ଗମାନେ, ଲେସ୍ ସାଇଡ ଆପ୍ଲାଏ କରିଦେଲି। ଆମର ଏପଟେ ତ କରେଣ୍ଟ ନାହିଁ ମେଘ ଯୋଗୁ, ତ ଏବେ ଆଗ ପ୍ରୋସେସ ଷ୍ଟାର୍ଟ କରିବି। ଆସନ୍ତୁ ସାଙ୍ଗମାନେ, ଦେଖନ୍ତୁ କପ୍ ଜଏଣ୍ଟ କରିବି ଆଗ ପଟ। କପ୍ ଜଏଣ୍ଟ ହେଇଗଲା, ପୁଣି 4 ଇଞ୍ଚିଆ ପୋଟିବା।
ଦେଖନ୍ତୁ କପ୍ ଜଏଣ୍ଟ ହେଇଗଲା। ଦେଖନ୍ତୁ ସାଙ୍ଗମାନେ କପ୍ ଜଏଣ୍ଟ ହେଇଗଲା। ପୁଣି 4 ଇଞ୍ଚିଆ ପଟି ଜଏଣ୍ଟ କରିବେ। କମ୍ପ୍ଲିଟ ହେଲା। ଦେଖନ୍ତୁ ଆଗ ପଟେ ପାଇପିଂ ଦେଇକି ପାଇପିଂ ଫିନିସିଂ ହେଲା। ପୁଣି କଣ ନା ବଟନ ପଟି ଦେବି। ଦେଖନ୍ତୁ ସାଙ୍ଗମାନେ ଜଏଣ୍ଟ କମ୍ପ୍ଲିଟ ହେଇଗଲା। ଏବେ ଖାଲି ହାତ ବସିବା। ଦେଖନ୍ତୁ ହାତ ଲଗେଇବା। ସାଙ୍ଗମାନେ ଆମର ଏପଟେ ବର୍ଷା ପବନ କରେଣ୍ଟ ବି ନାହିଁ, ଫିର ବି ମୁଁ ମସିନରେ ସିଲେଇ କରୁଛି। ପାଦରେ ସିଲେଇ କରିବାକୁ ପଡୁଛି। ଅଧରେ ବ୍ଲାଉଜ ଅଛି ସୁନ୍ଦର ମଜବୁତ। ସାଙ୍ଗମାନେ ଏ ବ୍ଲାଉଜ କମ୍ପ୍ଲିଟ, ଖାଲି ଡୋରି ବାକି ରହିଲା। ଆଉ ଦେଖନ୍ତୁ ସାଙ୍ଗମାନେ ଇଏ ତ କମ ବଜେଟରେ ବ୍ଲାଉଜ, ତ ସେଥିପାଇଁ ମୁଁ ଆରେ ବଲ୍ସ ଢାଳିଲିନି, ଖାଲି ମୁଁ ଏଥିରେ ସିଲେଇ କରିବି ଟିକେ ଟିକେ। ତ ବ୍ଲାଉଜ କମ୍ପ୍ଲିଟ ହେଇଗଲା। ଆପଣ ମାନଙ୍କୁ କଣ କେମିତି ଲାଗିଲା ମତେ କମେଣ୍ଟ ମାଧ୍ୟମରେ ଜଣେଇବେ। ସାଙ୍ଗମାନେ ଦେଖନ୍ତୁ ଏ କଲର ହିଁ ମ୍ୟାଚିଂ ଡୋର ନେଇଛି, କଣ ପାଇଁ ନା ଆର କପଡା କମ ପଡିଲା। 36 ବ୍ଲାଉଜ ନା, ତ ମତେ ଡୋରି ବନେଇବାକୁ ବି କପଡା ହେଲାନି, ତ ମୁଁ କିଣା ଡୋରି ବନେଇ ଢାଳିବି। ସାଙ୍ଗମାନେ ଦେଖନ୍ତୁ କପଡା ଅଭାବ ଯୋଗୁରୁ ମୁଁ ରେଡ କପଡା ବି ଢାଳିଲି, ତ ମୁଁ ୟାର ଫୁଲ ବନେଇବି। କେମିତି ଲାଗୁଛି?
ଦେଖନ୍ତୁ ସାଙ୍ଗମାନେ ଫୁଲ ହେଇଗଲା। ଦେଖନ୍ତୁ ସାଙ୍ଗମାନେ ବ୍ଲାଉଜ ର କମ୍ପ୍ଲିଟ ଦେଖନ୍ତୁ କମ ବଜେଟ ରେ କେମିତି ଶସ୍ତା ସୁନ୍ଦର ହେଇଛି ଦେଖନ୍ତୁ। ତ ଗାଁ ଗହଳିରେ ଏମିତି ପିନ୍ଧନ୍ତି ଡିଜାଇନ ଶସ୍ତାରେ। ତ ଆପଣ ମାନେ ଯଦି ଭଲ ଲାଗିଥିବ କମେଣ୍ଟ ଦ୍ଵାରା ମାଧ୍ୟମରେ ଜଣେଇବେ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ନେକ୍ସଟ ଭିଡିଓରେ।